ଥରେ ମୋ ହସ୍ତକୁ ଥିଲୁ ଏବେ ପର ହସ୍ତକୁ ଗଲୁ ମତେ ଖାଇତେ ବାଗିବନି। मंगलम भगवान विष्णु मंगलम गुरुदेव काय खगोलवाला स्वाहा ओम घाटचंद्राय स्वाहा ओम उन्या कोई बाणो Jota gulgula स्वाहा ओम चक्राय स्वाहा ओम नन्ना पाठ जानिछथि ना मु घाटिया ब्राह्मण सस्ता परि थले तो चली आसी घाटिया देर मते लास्ट करले चलै दियो शीघ्र इष्टो मंगलम कुंडले काय मंगलाय तनो हरे स्वाहा ओम गणपतये स्वाहा ओम कामरे कामाख्या स्वाहा ओम दुष्ट श्री महादुष्टि काट काट हाथ पिटाओ आत्मा शांति शांति गाड़ी तो एडी अछि गाड़ी वाला गला पड़ रही से गाड़ी वाला रे मु तो मत देनी तब दे लागिए ना गोढ़िया पानी पी के पड़ी ना पड़ी था मु निजे नन नहीं क्या है केते फूल कली पूजा कली ये 17 आले रे ओ चल सेटा हमरो चल मालती कौन करचुलो ଶାଗ କାଟୁଥିଲୁ ଦେଖୁତୁ ତମ ନେକ୍ ପାଲିଥି ନଗଉଚି ତୁ କହୁଛୁ କଣ କହୁଛୁ ଦାଦା ବୋଧେ କୋଉଠି ଧରି ଆଣିଛନ୍ତି ଆଉ ମାଳତୀ ଯାଉଛୁ ଲ ଲ ଲ ତ ଟିକେ ନଗେଇ ଦିଏ ତ କହିଛନ୍ତି ସମସ୍ତଙ୍କ ନଗେଇତେ କିନା ତ ଦେ ଦେ no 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 ଖରାପ ବର୍ଷା ଲାଗୁଛି ସରି ମାଇପ କରୁଛି ଦେଖ କୋଉଠି ଧରି ଆଣିଛି ଖନି ମନି ଲୋକକୁ ଭଲ ଥିଲା ଟିକେ ପାଉଡର ମାରି ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା ହଉ ହଉ ତ ସୁଆଦିଆ ମାଇପ କତିକି ଯା ମାଳତୀ କଣ କରୁଛୁ ସିଏ କଣ ବହୁତ ତମ ଗାଁ ଲୋକ ଆସିଥିଲେ ବହୁତ ସଦେଇ ଦେଇଛି ତମେ ଆସ ତମକୁ ଥାଉ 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 ତ ସଜ କରିବା ଥାଉ ଥାଉ ତମେ ଯୋଉ ଗାଁରୁ ଆସିଲେ ତାକୁ ଟିକେ ଭଲ ଭାବରେ ଟିକେ ସଜାଅ କା ମୁହଁରେ ନେଇ ଦଉଛ ତ କା ଗାଁରେ ନେଇ ଦଉଛ ଏ ତମ ଘଟଣା କଣ ଯଦି ତମେ ଏଳା କରିବ ମୋ ମାନ ସମ୍ମାନ ରହିବ ତ ମତେ କହିଲେ ଲଗେଇବା ପାଇଁ
ମୁଁ ଲଗେଇଦେବି ମତେ କୋଉଠି କହିଥିଲ ଲଗେଇବା ପାଇଁ ମୁଁ ପାଣି ଦଉଚି ପାଣି ଛାତି ଲଗେଇଦେବି। हे प्रभु ये स्त्री की नहीं कि चलिमी किमिति मुझे ହିଁ ଭାବୁଛି। ହଉ ମେଳତି ସମସ୍ତଙ୍କୁ ବହୁତ ଲଗେଇଲଣି ଆଉ ବେଶୀ ଲଗନି ଏବେ ଯ ହଉଛି ମୁହଁ ହାତ ଧୋଇକି ଶୋଇବା। ମତେ ଆଜି ହଗ ମାନିଲାନି। ଏଇଠି ଯିବୁ ନା ତୁ ଯା ଆମର ଏ ଘରୁ ଯିବୁ ମନେ ରଖିଥିବୁ ଏ ଘରୁ ଯିବୁ ଡାହାଣ ହାତିକି ଡାହାଣ ହାତ ଦେବୁ ସେଇଠି ଆମର ଲାଟ୍ରିନ୍ ରୁମ୍ ଅଛି ସେଇଠି ଯାଇକି ହଗିବୁ। ମୁଁ ଯାଉଛି ମୁଁ କାନ ପଟ କହିଥିଲେ ବୋଲି କହୁଥିଲି ଏଇଟା ନା କଣ ଲୋ ଓ ଏଠି ତ ଠାକୁର ଘର ଏଠି ଠାକୁର ଘର କୋଠ ଅଛି ମୁଁ ଭୁଲ ଲ ପଲି ଆସିନି ବୋଧେ ହେ ପ୍ରଭୁ ମୋର ଭୁଲ ଏ ଠାକୁରଙ୍କ କୋଠ ଅଛି ଲୋ ପାଦୁକା ଅଛି ନା ରାନୀ ମୋତେ ପାଣି ଆଣିଲୁ। ଭାଇ ଜାଣିଛ ଆଜି ଭାଉଜ ରୋଷେଇ କରୁଥିଲେ। ଭଲ ହେଇଛି ଭାଇ ରୋଷେଇ କରୁଥିଲେ ଭଲ ରୋଷେଇ କରୁଛନ୍ତି ନା ରୋଷେଇ ଏମିତି ରୋଷେଇ କଲେ ଏପଟେ ଜାଗା ଭୁକିଲା କି ରୋଷେଇ କରୁଥିଲେ କେମିତି ତମେ ଭୁକିଲା ରହିଗଲ ଆଳୁ ବାଇଗଣ ଝୋଳ କରିଦେଇଛୁ। ହଁ ଦବେଇ ଖାଇଦେ ବୋଧେ ସେଇଥିପାଇଁ ଭୁକିଲା ଅଛ। ହଉ ହଉ ଟିକେ ମୋ ପାଇଁ ଟିକେ ବାଡ଼ ମୁଁ ଟିକେ ଖାଇଦେ ମୁଁ ବି ବହୁତ ଭୁକିଲା ଅଛି ମୁଁ ଟିକେ ଖାଇଦିଏ। ଆଳୁ ପଇଲା ସତ ବାଇଗଣ ପଇଲା ସତ ଭାଉଜ ଏତେ ପାଣି ଦେଲେ ଯେ ବାଇଗଣ କୁଆଡେ ଭାସିକି ପଳେଇଲା। କ'ଣ ହେଲା ବାଇଗଣ ପଳେଇଲା କୁଆଡ଼େ ପଳେଇଲା ବାଇଗଣ କୁଆଡ଼େ କୋଡ଼ାରେ ଭାସିକି ପଳେଇଲା ବାଇଗଣ ହଁ ଏତେ ଏତେ ସେ ପାଣି ଢାଳୁଥିଲା ନା କୋଡ଼ାରେ ଭାସିକି ବାଇଗଣ ପଳେଇ ଯାଉଥିଲା। ଦେଖ କ'ଣ କ'ଣ ହେଲା ଆମର ଘରର ପରିସ୍ଥିତି ମୋତେ ଭଲିକି ବୁଝା ମୁଁ ବୁଝି ସାରିଲା ପରେ ନହେଲେ ବୋଉକୁ ଡାକ ମୋତେ କହିବ ମୁଁ ତା ବିଷୟରେ କ'ଣ ମୁଁ ଆଲୋଚନା କରିବି। ହଉ ବୋଉ ଡାକିକି ଆଣ। ଆରେ ଇଏ ଗୋଟେ ଧନ୍ଦା ଲଗେଇଛନ୍ତି କେଉଁଟାକୁ ମୁଁ ଆଉ ସମ୍ଭାଳିମି ନା ଘର ସମ୍ଭାଳିମି ନା ବାହାର ସମ୍ଭାଳିମି ନା ମୁଁ ଆଉ ସମ୍ଭାଳି ପାରିବିନି ସେ ଆସନ୍ତୁ ଆଜି ଆଜି ଯାହା ହେବ ଗୋଟେ ପାଇନାହାନ୍ତି। କୁଣ୍ଡିଆ ଦେଖରେ ମୋର ଅବସ୍ଥା କ'ଣ ହେଇଛି ତମର ପୁଣି କ'ଣ ହେଲା ମୁଁ କହୁଥିଲି ଏଇଆ ହେଇଛି ଦେଖ କ'ଣ ହେଇଛି ହେଇଛି ନ ଜାଣି ପାରୁଛନ୍ତି ଫ୍ଲାଶବ୍ୟାକ୍ ଦେଖ। ହ୍ୟାଲୋ ତୁ ବାହା ହେଇକି ଆସିଛୁ ବୋଲି ଖଟ ଉପରେ ଓହ୍ଲାଇବୁନି ଶୀଘ୍ର ରାଜରାଣୀ ଭଳିଆ ବସିଛି ରୋଷେଇବାସ କରିବୁ କାମ ଦାମ କରିବୁ ଆ ଶୀଘ୍ର। ଶୀଘ୍ର ରୋଷେଇ କରିବାକୁ ଆସିକି ଖାଇବେ ହେଲା। ହଁ ଖାଲି ବାହା ହେଇକି ଚାଲି ଆସିଛି ବସିବ। ରୋଷେଇ କ'ଣ ରୋଷେଇ ଆଛେନି ଆଲୁ ବାଇଗଣ ଏବେ ଯାଉଛି ପାଣି ଦେଇଦେମି। କ'ଣ ବାଇଗଣ ବୁଲୁ ନାହିଁ ତାକୁ ଆଜି ବୁଲେଇକି ଲକ୍ଷ୍ମୀ ଆଲୋ ଆଲୋ ରୋଷେଇବାସ ସଇଲା ନା ଲୋକ ଖାଇବେ। ଓହ ମାରିଦେଲା ଲୋ ମାଲୋ ମାରିଦେଲା ଲୋ ସବା ଖାଇ ମାରିଦେଲା ଲୋ ସବା ଖାଇ ମାରିଦେଲା ଲୋ ସବା ଖାଇ ପାଣି ପକେଇଦେଲା ଲୋ ମାଲୋ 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 ରାଣ୍ଡରେ ଯେ କ'ଣ ରୋଷେଇ କରୁଛି ଦେଖାବି ଲୋକ ଖାଇବାକୁ ଆସିଲେଣି ଦେଖେ ବେଳକୁ ଗୋଟେ ବାଇଣ କୋଡ଼େ ପାଣି କରିଛି ଏଇ ଲୋକ ଖାଇବେ ହଁ କୋଡ଼େ ପାଣି ଦିଆହେଇଛି ରାଣ୍ଡରେ ସବୁ ଦେଖନି ମା ମୁଁ ତରକାରୀ ରାନ୍ଧିନି ଆଳୁ
ବୁଡ଼ିଗଲା ବାଇଗଣ ଭାତ ମୁଁ ସେଇଥିପାଇଁ ପାଣି ଦେଇ ଚାଲିଲି। ହାଲୋ ଏଇ ପାଣି ଢାଳିକି ଏଇଟା ପାଣି ଢାଳିଲୁ ଆମେ ମା ଝିଅ ପଡ଼ିକି ଆଜି ମନୁ ତୋତେ ଆଜି ମାରିକି ତୋତେ ଖାଇମି ଆଜି। कालिका पाई नरमुंड मारी मु बसुली खाई तो मुंड मोड़ी କୋଉଠି ମୁତୁଛ ଜିମି ହାଲୋ ଖାଇବା ପିଇବା ତ କିଛି ହେଇନି ଦୁଇରେ ତ ତଳେ ପକେଇକି ତା ହାଡ଼ ଭାଙ୍ଗିଲୁ ତିନିରେ କଥା କହି ହଉନି କଣ ହବ କଣ ନ ହବ ତତେ ନା ମୁଁ ମୁତେଇ ଦେଲେନି ତୁ ନିଜେ ଚାଲିଲା କାଲି ତ ଠାକୁର ଘରକୁ ପଠେଇଦେବା ଆଜି କୋଉଠିକି ଯିମି तो कथार मु पागल है तू बसिचु ना मु बसी सारा तापर तबे बुझौछु तो कथा सुन से यही जो ये जो ए सुना आंगुलटा कोन अछि ना कदली अछि ना से आंगुल हां आंगुल चुच्ची पूर्ण से आंगुल चुच्ची मिला अरे यार को मारी बड़ा कर मजी पुन अरे रख से आंगुल रख सुन मत कथा सुन यार सुन ए से आंगुल मा की अरे यार बता तू जत्ते कहला तू पाछा ढाके ही मन ना भाई मन के पानी पुरा दी ना हम बुड़ीला पड़ तो यार तू मत ना सम्मान खाइलो पाछा ढाके की मरे मन मो मां सम्मान सब खाइलुनी यार मो भिजी ए सुया बेटी ओह नो ବୋଉ କହିଥିଲା ସ୍ୱାମୀ କଥା ମାନିମି ଯାଉଠି ଆଖି ଆଉ ଗୁଡ଼େଇକି ମରିଯିବି No, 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 no. देखे देखे हम मोबाइल टा कोड़े गला कुआड़े चल ना भी ये कौन कर गला कुआड़े रानी रानी ए नो देखो नहीं से कुआड़े गला मरते कुआड़े गला से कह दे कि बड़ भूल हो गला आले माले लोक कहीं बाहर मो जीवन खराब हो गला जाओ ना मो ता कह दे थी जे पाछे ठाके मरी कुआड़े गला से पागल पागल लोक मो मुंड खराब हो भाई मुझे छात पर खोजले आसी छात पर कहीं खोजबू देख छात को जाइयो तो उठे पड़ तले तले पड़थिबो कोन देखियो चल एठी भी नहीं कौन करी से कौ बाईर मर कुआड़े गला ये माइकेड़ा ये भाया माइकेड़ा मैंने जगतर पाइबुनि बे रानी सेण अच्छे ना बाहर भी पाइनी मुझे कही पाछे उगड़े मरे नहीं देख सीढ़ी घर देख रहे जो पाछे हाथ उगड़े कौन मुलाड़ी कौन देख बुझा भाई देखी कैसे नमस्कार भिडियोटी आमर बहुत परिश्रम होती आम आक्टर मैंने सब बहुत परिश्रम कर भिडियोटी आपण मन जब भल लगे लाइक करेंगे शेयर करेंगे सब्सक्राइब करेंगे आउ कमेंट माध्यम जनइबे भिडियोटी आपको केमती लगा एबे काड़ा एक्टिंग सइलाणी